ଓଡ଼ିଶାରେ ଏବେ ଗଣତନ୍ତ୍ର ବିପଦରେ। ଆଗାମୀ ଦିନରେ ଇତିହାସ ଏହାର କଠୋର ମୂଲ୍ୟାଙ୍କନ କରିବ ବୋଲି ଆଜି ଅପରାହ୍ନରେ ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆରୋପ କରିଛନ୍ତି। 5T ସଚିବ ଭିକେ ପାଣ୍ଡିଆନ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତକୁ ସଫଳ କରିବା ପାଇଁ ରାଜ୍ୟର ମନ୍ତ୍ରୀମାନେ ଦିନରାତି ଏକ କରି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମନ୍ତ୍ରୀ ଓ ବିଧାୟକମାନେ ପ୍ରସ୍ତୁତି କରୁଥିବା ବେଳେ ବର୍ତ୍ତମାନ କିନ୍ତୁ ସବୁ ଓଲଟା ହେଉଛି। ସେହିପରି ପାଣ୍ଡିଆନଙ୍କ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ କାହା ସ୍ୱାର୍ଥରେ ଅର୍ଥ ବ୍ୟୟ କରାଯାଉଛି? ଜଣେ ସଚିବଙ୍କ ଗସ୍ତ ପୂର୍ବରୁ ପ୍ରସ୍ତୁତି କରିବା ଏବଂ ତାଙ୍କର ଅଧସ୍ତନ କର୍ମଚାରୀଙ୍କ ପରି କାମରେ ଲାଗିବା ଆଦୌ ଶୋଭନୀୟ ନୁହେଁ ବୋଲି ସାଂସଦ ପ୍ରକାଶ କରିଥିଲେ। ତେଣୁ ଏହିସବୁ ବିଷୟବସ୍ତୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛି ବିଜେପି। ତେଣୁ ଏବେଠାରୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି। ଗଣତନ୍ତ୍ର ବଞ୍ଚାଇବା ପାଇଁ ଆଜି ଏକ ସମୟ ପହଞ୍ଚିଛି। ଗଣତନ୍ତ୍ର ଆଜି ବିପଦରେ ଓଡ଼ିଶାରେ। ଗଣତନ୍ତ୍ରର ସମସ୍ତ କ୍ଷମତାକୁ ଆଜି ଅପହରଣ କରିନିଆଯାଇଛି ନବୀନ ବାବୁଙ୍କ ଶାସନରେ, ଏବଂ ଅମଲା ରାଜ ଚଲାଯାଇଛି। ଅମଲା ରାଜ ଚାଲିବାକୁ ଦିଆଯିବ ନାହିଁ, ବିଜେପି ଏ କାମ କରିବାକୁ ଦେବ ନାହିଁ। ସେଥିପାଇଁ ଆମେ ସମସ୍ତେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏ ବିଷୟରେ ଆବାଜ ଉଠାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଉଠାଇଛନ୍ତି, ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିରୋଧ କରିଛି। ଯେତେବେଳେ ଦେଶରେ ଗଣତନ୍ତ୍ର ବିପନ୍ନ ହୋଇଛି, ଭାରତୀୟ ଜନତା ପାର୍ଟି ବା ଯେତେବେଳେ ପୂର୍ବରୁ ଭାରତୀୟ ଜନସଂଘ ତାର ବିରୋଧ କରିଆସିଛି, ସବୁଥର ଇମର୍ଜେନ୍ସିର ଆମେ ବିରୋଧ କରୁଛୁ। ଗଣତନ୍ତ୍ରର ହତ୍ୟା କରିବା ପାଇଁ ସାମାନ୍ୟ ଚେଷ୍ଟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି ସଫଳତାପୂର୍ବକ କରିଛି। ଓଡ଼ିଶାରେ ଆଜି ଗଣତନ୍ତ୍ର, ଓଡ଼ିଶା ସବୁଠୁ ଗଣତାନ୍ତ୍ରିକ ରାଜ୍ୟ, କିନ୍ତୁ ଏ ରାଜ୍ୟରେ ବର୍ଷ ବର୍ଷ ଧରିକି ଲଗାତାର ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନବୀନ ବାବୁଙ୍କର ଚେଷ୍ଟା ଅତ୍ୟନ୍ତ ଚିନ୍ତାଜନକ। ତା ବିରୁଦ୍ଧରେ ଗଣତନ୍ତ୍ର ସବୁଠୁ ବଡ଼ ଅସ୍ତ୍ର ହେଲା ଲୋକମତ। ଆମେ ଲୋକମତ ଜାଗ୍ରତ କରିବା ପାଇଁ ପ୍ରୟାସ ଆରମ୍ଭ କରୁଛୁ। ଆମର ବିଶ୍ୱାସ ଯେ ଓଡ଼ିଶାର ଜନତା ଏ ବିଷୟକୁ ବୁଝିବେ ଯେ ତାଙ୍କର ମତକୁ ଅପମାନିତ କରାଯାଇଛି। ସେମାନେ ଯେଉଁମାନଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି ସେମାନଙ୍କୁ ଅପମାନିତ କରାଯାଉଛି, ଆଉ ସେମାନେ ମଧ୍ୟ ଏ ଅପମାନକୁ କୌଣସି ପରିସ୍ଥିତିରେ ବି ସହି ଯାଉଛନ୍ତି। ଏଇଟା ହେଉଛି ଚିନ୍ତାଜନକ। ଯଦି ସାମାନ୍ୟ ସ୍ୱାଭିମାନ ଥାଏ ତାହେଲେ ଏ ରାଜ୍ୟର ନେତା ଏବଂ ଅଫିସରମାନେ ଏ ଅପମାନଜନକ ପରିସ୍ଥିତିର ପ୍ରତିକାର କରିବେ। ଆମେ ଏ ବ୍ୟବସ୍ଥାର ବିରୋଧ କରିବୁ। ଆମ ବିରୋଧ ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, କାରଣ ସିଏ ଅବ୍ୟବସ୍ଥା ସୃଷ୍ଟି କରିଛନ୍ତି। ଆମେ ଡାଳପତ୍ରରେ କାହିଁ ହାତ ମାରିବୁ, ଆମେ ମୂଳକୁ ଯିବୁ। ଆମେ ନବୀନ ପଟ୍ଟନାୟକ ଯାହାଙ୍କ କାରଣରୁ ଏ ଅବ୍ୟବସ୍ଥା ହେଇଛି ତାଙ୍କୁ କହିବୁ।